ସନ୍ଧ୍ୟା ସମୟ ଆଉ ମୁଁ ବାହାରି ପଡିଛି ସାନନ୍ଦ ଶ୍ରୀକ୍ଷେତ୍ର। ଆଜି ଥିଲା ପାର୍ଶ୍ୱ ଦେବତା ମାନଙ୍କ ସ୍ନାନ ନୀତି। ଆଉ କିଛି ସମୟ ପରେ ମୁଁ ପହଞ୍ଚି ଗଲି ପ୍ରତାପଗିରି ଗ୍ରାମରେ। ସେଠି ମୋ ସହିତ ଦେଖା ହୋଇଗଲେ ମୋର 2 ଜଣ ସାଙ୍ଗ। ଆଉ ସାଙ୍ଗମାନଙ୍କ ସହ ମୁଁ ବି ପହଞ୍ଚି ଗଲି ମନ୍ଦିର ଭିତରେ। କିନ୍ତୁ ଦୁର୍ଭାଗ୍ୟର କଥା, ପାର୍ଶ୍ୱ ଦେବତା ମାନଙ୍କ ସ୍ନାନ ନୀତି ଶେଷ ହୋଇଯାଇଥିଲା। କିନ୍ତୁ ମୋର ବନ୍ଧୁ ଜଣକ ଦେବତା ମାନଙ୍କୁ ସ୍ନାନ କରୁଥିଲେ। ସେ ଆମକୁ ଦେଖିଲେ, କହିଲେ, "ଆସ, ଏଇଠି ଆହୁରି ସ୍ନାନ ଚାଲିଛି।" ତାପରେ ସେଠୁ ବାହାରି ଆମେ ଦେଖିଲୁ ମହାପ୍ରଭୁଙ୍କ ସିଂହାସନ। ଯଦି ଆପଣ ମାନେ ଦେଖିନାହାନ୍ତି, ତାହେଲେ ଦେଖି ନିଅନ୍ତୁ। ସେଠୁ ଆମେ ବାହାରିଲୁ ପୁରାତନ ମନ୍ଦିର ଆଡକୁ, ଯୋଉଠି କାଳିଆ ଠାକୁର ଅଛନ୍ତି। ତେଣୁ ଜଗନ୍ନାଥ କହି ଆମେ ଦର୍ଶନ କଲୁ କାଳିଆ ଠାକୁରଙ୍କୁ। ଆପଣ ମାନେ ବି ଦର୍ଶନ କରନ୍ତୁ। ମହାପ୍ରଭୁ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ତାପରେ ଆମେ ମନ୍ଦିର ଚତୁର୍ପାର୍ଶ୍ୱ ବୁଲିଲୁ। ସତରେ ଏଠାକାର କାରୁକାର୍ଯ୍ୟ ବହୁତ ମନଲୋଭା ହୋଇଛି। ମନ୍ଦିରର ସୌନ୍ଦର୍ଯ୍ୟ ଦେଖିଲା ପରେ ଆମେ ବାହାରିଲୁ ମୀନା ବଜାର। ଆଉ ସେଠି ପହଞ୍ଚି ପ୍ରଥମେ ଟିକେ ପେଟ ପୂଜା କରିଦେଲୁ। ତାପରେ ଚାରିଆଡର ଦୋଳି ଦେଖିଲୁ। ମୁଁ ଭାବିଥିଲି ଏଇ ଦୋଳିଟାରେ ବସିବା, କିନ୍ତୁ ସାଙ୍ଗମାନେ ଏଇଟାରେ ବସିବାକୁ କହିଲେ, ତେଣୁ ଚାଲ। ଦୋଳିରେ ବସିଲା ପରେ ମୁଁ ପହଞ୍ଚିଗଲି ଖନ୍ଦାମୂଳ ବା ପ୍ରସାଦ କାଉଣ୍ଟରରେ, ଯୋଉଠି ପ୍ରତିଦିନ ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନ କରିବାକୁ ମିଳେ। ତେଣୁ ମୁଁ ଏବେ ବାହାରି ପଡିଲି ପ୍ରସାଦ ବଣ୍ଟନ କରିବା ପାଇଁ। ଆଉ ଏବେ ପ୍ରସାଦ ବାଢି ବାଢି ମୁଁ ଥକି ଯାଇଥିଲି, ତେଣୁ ମୁଁ ବି ଟିକେ ପ୍ରସାଦ ସେବନ କରିଦେଲି। ତାପରେ ମନ୍ଦିରକୁ ପୁଣି ଟିକେ ଆଖି ପୁରେଇ ଦେଖିଦେଲି, କାରଣ ଆଉ 2 ଦିନ ପରେ ଯାତ୍ରା ଶେଷ ହବ। ତ ଆଜିର ଭିଡିଓରେ ଏତିକି। ଆପଣ ମାନେ ବି ନିଶ୍ଚୟ ଆସନ୍ତୁ ଆଉ ଏଇ ଯାତ୍ରାରେ ସାମିଲ ହୁଅନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।